ଆଜି ଆମର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମେ ଆଜି ଗୋଟେ ଗରିବ ଝିଅକୁ ବିବାହର କରିଛୁ। ସେ ବିବାହରର ଆୟୋଜନରେ ଆମର ସମସ୍ତେ ଭାଇମାନେ ଆମର ସହଯୋଗ କରିଛନ୍ତି। ସ୍ୱେଚ୍ଛାସେବୀର ଭାଇମାନେ ଆମକୁ ସହଯୋଗ କରିଛନ୍ତି। ଆମର ଗରିବ ଝିଅଟାକୁ ଆମେ ବାହାଘର କରିବାରୁ ବହୁତ ଖୁସି ଏବଂ ଆମର ତାଙ୍କ ପାଇଁ ଆୟୋଜନ ହେଇଛି। 100-200 ଲୋକଙ୍କ ପାଇଁ ଏଠି ଭୋଜିର ଆୟୋଜନ ହେଇଛି। ହେଇଥିବାରୁ ଆମେ ବହୁତ ଖୁସି ଅଛୁ। ହଁ, ଝିଅର ନାହାନ୍ତି, ଝିଅର ବାପା ନାହାନ୍ତି, ଝିଅର ଭାଇ ନାହିଁ। ଆମେ ଝିଅର ପିତାମାତା ହେଇକି ଝିଅକୁ କନ୍ୟାଦାନ କରିଛୁ। ସେଥିପାଇଁ ଆମେ ବହୁତ ଖୁସି। ବାହାଘର ଆମେ ଝିଅ ଗୋଟେ ବାପା ନାହିଁ, ଭାଇ ନାହିଁ, ମା ଗରିବ ଘର ଝିଅ। ଯାହା ହଉ, ଆମେ ଆମ କାନକୁ କଥା ଆସିଲା, ଆମର ନିରୁ ଦିଦି ଆଉ ପଦିଆ ବାବୁ, ଯିଏ ବର୍ତ୍ତମାନ ଆଜିର ପିତା ମାତା ହେଇକି ତାଙ୍କୁ କନ୍ୟାଦାନ କରିଛନ୍ତି, ତାଙ୍କ ଦ୍ୱାରା ଆମ କାନକୁ କଥା ଆସିଲା। ଆମେ ସ୍ୱଚ୍ଛ ସମ୍ପର୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଣେ ଜଣେ ସଦସ୍ୟ। ଆମେ ଯେତେବେଳେ ଶୁଣିଲୁ, ସମସ୍ତେ ଆମ ଭିତରେ ଏକାଠି ହେଇକରି 15 ଦିନ 20 ଦିନ ହେଲାଣି ଆମର ଆଲୋଚନା ଚାଲିଥିଲା। ଆଲୋଚନା ପରେ ଝିଅର ଯେତେ ସମ୍ଭବ ଆମେ ଚାହିଁଛୁ, ଆମ ସବୁ ଭାଇମାନଙ୍କ ଠାରୁ ଏକାଠି କରି ଫଣ୍ଡ କଲେକ୍ସନ୍ କରି ବର୍ତ୍ତମାନ କିଛି ଏଠି ବରଯାତ୍ରୀ, ତାଙ୍କର ପୁଅ ଘର ବରଯାତ୍ରୀ ଆସିଥିଲେ, ଆମ ଝିଅ ଘର ତରଫରୁ ଲୋକ ବି କିଛି ଆସିଥିଲେ। ନାରାୟଣୀ ମନ୍ଦିରରେ ବାହାଘର ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସମ୍ପର୍କ ନେଇଛି ଆଉ ଆମର ପଦିଆ ବାବୁ ଆଉ ନିରୁ ଦିଦିଙ୍କ ମାଧ୍ୟମରେ ହେଇଛି। ଦେଖନ୍ତୁ, ଏଇଟା ଆମର ସମ୍ପର୍କ ସ୍ୱେଚ୍ଛାସେବୀ ସଂଗଠନର ଏକ ନିଆରା କାର୍ଯ୍ୟକ୍ରମ। ଆମର ଯେଉଁ ଭଉଣୀଟି ବିବାହଘର ହେଉଛନ୍ତି, ତାଙ୍କର ଆକ୍ଚୁଆଲି କେହି ନାହାନ୍ତି କହିଲେ ଚଳେ। ତାଙ୍କର ବାପା ଦୀର୍ଘ ଦିନରୁ ଚାଲି ଯାଇଛନ୍ତି ଏବଂ ଗୋଟେ ଭଉଣୀ ଅଛି, ଭାଇ ବା ଅନ୍ୟ କେହି ନାହାନ୍ତି। ସେ ପାଖରେ ଯେଉଁମାନେ ରହୁଛନ୍ତି ତାଙ୍କର ପରିବାର। ଆମ ପାଖରେ ସେ ଆସିକିରି ତାଙ୍କର ଗୁହାରି ଜଣେଇଲେ ଯେ ବିଭିନ୍ନ ଜାଗାରେ ତାଙ୍କର ବିବାହଘର ଭାଙ୍ଗି ଯାଇଛି ଅର୍ଥ ଅଭାବରେ। ତେଣୁ ଆମ ସଂଗଠନ ହାତ ବଢ଼େଇଛନ୍ତି, କିଛି ସହଯୋଗ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ପାଖାପାଖି ଯେଉଁ ଗାଁ, ତାଙ୍କର ମୁରବୀମାନେ ବି ସହଯୋଗ କରୁଛନ୍ତି ଏଇ ବିବାହଘର ପାଇଁ। ଆକ୍ଚୁଆଲି ଆମେ ଗୋଟେ ଦୁଇଟା ବିବାହଘର କରିଛୁ, କିନ୍ତୁ ଆମେ ସବୁବେଳେ, ଆପଣମାନେ ଦେଖିଥିବେ, ମୁଁ ମିଡ଼ିଆ ମାଧ୍ୟମରେ କହିବା ପାଇଁ ଚାହୁଁଛୁ, ଆମେ ହାଇଲାଇଟ୍ ହେବା ପାଇଁ ଚାହୁଁନୁ। ଆମେ ଗୋଟେ ପଛପଟେ ରହି ଲୋକଙ୍କ କାମ କରିବା ପାଇଁ ଚାହୁଁ। ଆମେ ନାଁ ନେବା ପାଇଁ ଚାହୁଁନୁ। ଦେଖନ୍ତୁ, ସହଯୋଗ ତ ବହୁତ ରହିଛି, କିନ୍ତୁ କ'ଣ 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 ରହିଛି, ଆମର ବାହାଘର ଯାହା ଏଠି ମନ୍ଦିରରେ କରାଯାଏ, ଗୋଟେ ବାପା ଯାହା କରେ, ଆମେ ଚେଷ୍ଟା କରୁଛୁ ସେଇ ସବୁ କରିବା ପାଇଁ। ଆପଣମାନେ ଦେଖିଥିବେ, ଯାହା ଗୋଟେ ଫ୍ୟାମିଲି, ଗୋଟେ ମଧ୍ୟସ୍ଥି ଫ୍ୟାମିଲି ଯାହା କରେ, ମଧ୍ୟବିତ୍ତ ଫ୍ୟାମିଲି ଯାହା କରେ, ଆମେ ସେଇ ଟାଇପ୍ର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେମିତି ତ ଦେଖିବାକୁ ଗଲେ, ଡିମାଣ୍ଡ କହିବା ପାଇଁ ଗଲେ ବହୁତ କିଛି। ସମ୍ପର୍କ ଯେଉଁଠି ସୃଷ୍ଟି ହୁଏ, ଦୁଇଟା ମାନେ ହୃଦୟ ମିଳନ ହେଲେ ସେଇଠି ସମ୍ପର୍କ ସୃଷ୍ଟି ହୁଏ ଆଉ ସେଇଠି ଭଲ ସମ୍ପର୍କ ଗଢ଼ି ଉଠେ। ଦବା ନେବାରେ କିଛି ନଥାଏ। ତ ଆମ ସଂଗଠନ ଆଜି ଖାଲି ବିବାହଘର ନୁହଁ, ବିଭିନ୍ନ କାମରେ ଆପଣମାନେ ଦେଖିଥିବେ, ବିଭିନ୍ନ କାମରେ ସହଯୋଗ କରୁଛନ୍ତି। ତ ଆମେ ସହଯୋଗ କରିବୁ। ଆପଣମାନଙ୍କର, ଓଡ଼ିଶାବାସୀଙ୍କର ଏମିତି ଆଶୀର୍ବାଦ ଥାଉ, ଆମେ ଏମିତି ଭଲ ଭଲ କାମ ଆଗକୁ କରିବୁ। ପାଖାପାଖି 150ରୁ 200 ଲୋକ ଏ ବାହାଘରରେ ଆସିଛନ୍ତି ଏବଂ ଆମର ଯେଉଁ ସମ୍ପର୍କ ସ୍ୱେଚ୍ଛାସେବୀ ସଂଗଠନ, ଆମର ପାଖାପାଖି 100-200 ଲୋକ ଇଏ କରୁଛୁ। ତା ସହିତ ଆମର, ଦେଖନ୍ତୁ, ତା ସହିତ ଆମର ବିଭିନ୍ନ ପ୍ରକାର ଆମର ଯେଉଁ କୋର୍ଟ ମ୍ୟାରେଜ୍ ବି ଆମେ କରିଛୁ। କୋର୍ଟ ମ୍ୟାରେଜ୍, ଏଇଟା କୋର୍ଟ ମ୍ୟାରେଜ୍ ହେବ। ଆମ ସଂଗଠନ ଟିକେ ଆଗକୁ ଚିନ୍ତାଧାରା ଆମେ କରିଛୁ ଯେ ଟିକେ ଉନ୍ନତ କାମ ହେଉ। ଯେଉଁ ଝିଅ ପିଅ ବାହାଘର ହେଉଛନ୍ତି, ସେମାନଙ୍କୁ କୋର୍ଟ ମ୍ୟାରେଜ୍ ଆମେ କରାଉଛୁ। ଦେଖନ୍ତୁ, ନିଶ୍ଚିତ ଆମେ ଏହା କହିବୁ ଯେ ଆମ ଆଖି ଆଗରେ ଯେଉଁମାନେ ପଡ଼ୁଛନ୍ତି, ଆମେ ତାଙ୍କୁ ଆମ ସକ୍ଷମ ଅନୁସାରେ, ଆମ ସଂଗଠନ ସକ୍ଷମ ଅନୁସାରେ ଆମେ ତାଙ୍କୁ ହେଲ୍ପ କରିବୁ, କରୁଛୁ, ଆଗକୁ କରିବୁ। ମେସେଜ୍ ଦେବି ଏହା କି ଯେଉଁ ସଂଗଠନ ରହିଛି ଆମ ପାରାଦୀପ ବା ଜଗତସିଂହପୁର ବା ଓଡ଼ିଶାରେ ଛୋଟ ବଡ଼ ସଂଗଠନ ରହୁଛି, ସେମାନେ ବହୁତ କାମ କରୁଛନ୍ତି। ଆମେ ମିଡ଼ିଆ ମାଧ୍ୟମରେ ଦେଖୁଛୁ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେଉଁମାନେ ଆଗକୁ ଆସି ଲୋକମାନଙ୍କୁ ହେଲ୍ପ କରୁଛନ୍ତି। ତ ଆମେ ବି ସେଥିରେ ଦେଖିକିରି ଆମେ ବି ଇଏ ହେଉଛୁ ଯେ ଆମେ ବି ଭଲ ଭଲ କାମ କରିବୁ।